ସକାଳୁ ସକାଳୁ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସତେ ଯେମିତି ରାଜଧାନୀବାସୀଙ୍କ ମନରେ ଭରିଦେଇଛି ଅଫୁରନ୍ତା ଆନନ୍ଦ। ନିଶ୍ଚିତ ଆଜିର ପାଗରେ ଆପଣ ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଥିବେ, ତାହେଲେ ଚାଲନ୍ତୁ ଏକ ନୂଆ ଜାଗାକୁ ଆମେ ଆପଣଙ୍କୁ ବୁଲେଇ ନେବୁ, ଯେଉଁଠି ପ୍ରକୃତି ଶୁଭାରମ୍ଭ କରିଛି ସୌନ୍ଦର୍ଯ୍ୟର ନୂଆ ଷ୍ଟପେଜ। ଆଉ ସେ ଷ୍ଟପେଜରୁ ଜଙ୍ଗଲ ଯାତ୍ରା କରୁଛନ୍ତି ଆମ ପରି ଲୋକମାନେ, ଯେଉଁମାନେ ପ୍ରକୃତି ପ୍ରେମରେ ନିଜକୁ ହଜେଇବାକୁ ଚାହୁଁଛନ୍ତି ତାଙ୍କୁ ନିଶ୍ଚିତ ଏହି ଜାଗା ଭଲ ଲାଗିବ। ଜଙ୍ଗଲ କଥା କହିଲେ ଗାଁ କଥା ହିଁ ଆଖିରେ ନାଚେ। ସହରିଆ ମଣିଷ ତ ଗାଁକୁ ଧାନ୍ତି ବଣର ମହକ ପାଇବାକୁ, କିନ୍ତୁ ସେମାନେ କେବେ ଭାବିନଥିଲେ ସହର ଛାତିରେ ବି ଦିନେ ଜଙ୍ଗଲର ମଜା ପାଇବେ। ଆଉ ଏବେ ଏହି ଆନନ୍ଦବନ ଫେରନ୍ତା ଫଗୁଣର ନୂଆ ଠିକଣା ସାଜିଛି, ବସନ୍ତର ବସ୍ଷ୍ଟାଣ୍ଡ ପାଲଟିଛି। ସବୁ ଋତୁଙ୍କୁ ଏବେ ବାନ୍ଧି ରଖିବାର ରାଜଧାନୀ ଭୁବନେଶ୍ୱର ଉଦ୍ୟମ କରିଛି। ଆପଣ ଯଦି ନିଜକୁ ପ୍ରକୃତି କୋଳରେ ହଜେଇବାକୁ ଚାହୁଁଛନ୍ତି ଆଉ କୋରାପୁଟ କି ଶିମିଳିପାଳ ଯାଇପାରୁନାହାନ୍ତି, ତେବେ ଭୁବନେଶ୍ୱରର ଏ ଆନନ୍ଦବନକୁ ଆସନ୍ତୁ, ଦେଖିବେ ଆପଣ ନିହାତି ଏକ ନିଆରା ଅନୁଭୂତି ନେଇ ଫେରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।